ପ୍ରେମ ଏମିତି ଏକ ଶବ୍ଦ ଯାହାକି ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ମତ। ଯାହା ପାଇଁ ପ୍ରେମ ସଫଳ ହୋଇପାରେ ତାହା ପାଇଁ ପ୍ରେମ ଏକ ଫୁଲର ବିଛଣା, ଆଉ ଯାହା ପାଇଁ ବିଫଳ ହୋଇଯାଏ ତାହା ପାଇଁ ପ୍ରେମ ଏକ କଣ୍ଟାର ସେଜ। ଆଜିର କବିତା ପ୍ରେମୀ କଏଦି। ତୁମ ହୃଦୟର କାରାଗାରରେ ବନ୍ଦୀ, ତୁମ ହୃଦୟର କାରାଗାରରେ ବନ୍ଦୀ ମୁଁ ଏକ କଏଦି। ଜାଣିନି ମିଳିବ ମୋତେ ଫାଶୀ ଦଣ୍ଡ, ଯେମିତି ପ୍ରେମରେ ଜୀବନ ଦେବା ପାଇଁ, ନା ମିଳିବ ଆଜୀବନ କାରାଦଣ୍ଡ। ବଞ୍ଚିବାକୁ ହେବ ନିଃସଙ୍ଗ ଏକଲା ହୋଇ, ନା ଯିବି ନିର୍ଦ୍ଦୋଷରେ ଖଲାସ ହୋଇ, ଉଡ଼ିଯିବି ମୁକ୍ତ ପ୍ରେମ ପକ୍ଷୀଟେ ହୋଇ। ଜାଣିନି କେବେ ତୁମ ହୃଦୟର ନ୍ୟାୟାଳୟ ଦେଉ ମୋତେ ନ୍ୟାୟ, ତଥାପି ଅପେକ୍ଷା କରିଛି ସତେ ଅବା ଜଣେ ପ୍ରେମୀ କଏଦି ହୋଇ।